ନମସ୍ତେ, ଭଲ ଅଛନ୍ତି ତ ସମସ୍ତେ? ଟିକେ ଜୋରଦାର କଥା ଦେବେ ସମସ୍ତେ, ଧନ୍ୟବାଦ। ସୁନ୍ଦର ଗୀତ, ବହୁତ ପୁରୁଣା ଓଡ଼ିଆ ଫିଲ୍ମର ଗୀତ। ଫିଲ୍ମ ଜଗତ ଭୋଗା ଏବଂ ଏହି ଗୀତ ଗାଇଥିଲେ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର, ହିନ୍ଦୀ ସିଙ୍ଗର ମହମ୍ମଦ ଅଜିଜ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଗୀତ, ବହୁତ ପୁରୁଣା ଗୀତ। ଯାହା ହଉ, ମା ମୋ ସେମାନେ ଛୋଟ ଛୋଟ ପିଲାମାନେ ବସୁଛନ୍ତି, ତାଙ୍କ ପାଇଁ ଏଇ ଗୀତ ମୁଁ ଡେଡିକେଟ୍ କରୁଛି। ଲିଭି
से बारा